ଥମ୍ବନେଲ୍ ଦେଖିକିରି ଜାଣିପାରୁଥିବେ ଭିଡ଼ିଓରେ କି କି ଅଛି। ତ ଆଗକୁ ଆମେ ଦେଖିବା ଆଉ କଥା ହେବା। Welcome to my new vlog. ଆଜି ଆମେ ଡ୍ୟୁଟିରୁ ଗଲାବେଳେ ଟିକେ ଭିଡ଼ିଓ ବନେଇ ବନେଇ ଯିବା ଆଉ ଦେଖିବା ଆଗାରେ କି କି କାଣ୍ଡ ହେଇଛି, ଟିକେ ଜାଣିବା ବୋଲି। ଇଆଡ଼େ ପୁରା ଟଲର ଫଲର, ମେସିନ୍ ଫେସିନ୍ ଖୋଳା ତୋଳା ହଉଛି। ଇଆଡ଼େ ଜାମ୍ ପୁଣି ଲାଗିଛି। ଚଲୋ, ଆମେ ସାଇଡ଼ରେ ଟିକେ ଟିକେ କରି ଜଲ୍ଦି ବାହାରି ଯିବା, ନହେଲେ ପୁରା ଜାମ୍ ଲାଗିଯାଇଛି ହେଲେ ଆଉ ଜାଣି ନାଇଁ ପାରବା। ଏଟା ଗୋଟେ କିଏ କବାଟଟା ଦେବେ ଜଲ୍ଦି। ତେବେ ଏଇ ଟଲର ଆକ୍ସିଡେଣ୍ଟ ପାଇଁ ଏଟା ଜାମ୍ଟା ହେଇଛି। ଆଉ ଏଟା ପୁରା ଏବେ ଏବେ ଆକ୍ସିଡେଣ୍ଟଟା ହେଇଯାଇଛି। ଆଉ ଦେଖ ତ, ଇଏ ଡ୍ରାଇଭରଟା ନେଟକି ଯାଇଛି, ତାକେ କିଏ ଗୋଟେ ଶାବଳ ଧରିକିରି କେଞ୍ଚୁଛି। ମୁଁ ଟିକେ ଗାଡ଼ିଟା ସାଇଡ୍ କରେ, ଯାଇକିରି ଓହ୍ଲିକିରି ଯାଇକିରି ଟିକେ ଦେଖିବା କି ଅବସ୍ଥା ହେଇଛି। ଜୋରସୁରିଆନି ମାରିଛି, ଏଇ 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 ହାଇବାରେ ନି ମାରିଛି ତ। ଆଉ ଏଟା ତାର ବନେଟ ଫନେ ଆସିକିରି ପଡ଼ିଛି। ଯାତ୍ରା ରକମ ଲୋକ ବି ଅଛନ୍ ଯେ କେହି ବି ସାଙ୍ଗ ନାଇଁ ଦେଇକେ ପୁରା ତଣୁ ଫିଲ୍ମ ଦେଖଲା ରକମ ରକମ ରହୁଛନ୍। ଯାଇକିରି ଟାଡ଼ି ଟୁଡା କରତେ କି ନାଇଁ, ପୁରା ନେଟକି ଯାଇଛି ବୋଧେ। ଗୁଡ ଗାନି ନେଟକି ଥିବା ତ। ଆଉ ଏତକି ଜୋର ମାରିଛି ମାନେ ଗୁଡ ଗାରେ ନି ନେଟକି ଥିବ, ତାର ଡ୍ୟାସବୋର୍ଡ ଟା ନି ନେଟକି ଯାଇଥିବ। ଆଉ ଡ୍ରାଇଭର ଜିନ୍ଦଗିଟା ବି ତ ଖତରା। ଜିନ୍ଦଗିଟା ସବୁ ହାର୍ଡ ଟାଇମରେ ଖତରା। ତାଙ୍କର ପାଖରେ ମନ ରହୁଥାଏ, କେତେବେଳେ କେ ଆଡୁ ଆସିବା କିଛି ଜାଣିନି ହୁଏ। ଏଗା ତ ମକେ ଏମିତି ଦେଖନି ଯେ କାଳେ ମିଡ଼ିଆ ବାଲା ଭାବନି ନା କିସ କେଜାଣି, ୟୁଟ୍ୟୁବରଟା ପହଞ୍ଚିଗଲା ଭାବୁଥିବେ। ମୁଇଁ ଏଠୁ ଭାଗି ଦିଏ ଜଲ୍ଦି କିରି। ବ୍ରେକ୍ ମାରିଛି କି ବୋଧେ ତାକେ ଦେଇଛି ଧାସି ସିଏ। ଆଉ ମାରିଛି, ଫାଳେ ନେଇକିରି ପଳେଇ ଆସିଛି ଇଏ। ଇଆଡ଼େ ଏନ୍ଏଚ୍ ର ପେଟ୍ରୋଲିଂ ଗାଡ଼ି ପଳେଇ ଆସିଲା। ଇନା ତାର ବ୍ୟବସ୍ଥା କରବ ଆଉ ଯାହା କରବା କଥା, କାକେ କାକେ ଡାକି ଡୁକା କରି କି କରବା କଥା କରିବା। ଆମେ ସାଇଡ଼ରେ ଟିକେ କରେ କରେ ପଳେଇବା, ଆମକେ ବି ଡେଞ୍ଜର ଅଛି। ଏକ ଗୋଟେ ସାଇଡ୍ ରାସ୍ତା ଅଛି ନା, ଦେଖି ଚାହିଁକରି ଗଲେ। ଏଟା ଯେତେ ପର୍ଯ୍ୟନ୍ତ ଫରୱେ ନାହିଁ ହେ, ଏଇ ବିଡ଼ାନି ଧସା ଧସି ହଉଥିବେ। ଇଏ ତ ଇଏ ଜିନ୍ଦଗି ଭର ଆମେ ତ ଧୂଳି ଖାଇ ଖାଇ ନି ଗନୁ ଆସିନୁ। ଏଇଟା ତ ସୁଧରିବାର ନା ନି ନାଇଁ କରଲା। ଆମର ଛୁଆ ପିଲା ଏଗାର ବେଳେ ଏଟା ହେଇଛି। ଆନେ ଆମର ଛୁଆ ପିଲା ହେଲେ ଯିବା ଆସିବା କଲା ବେଳେ ଟିକେ ସେଫ୍ଟି ଭାବରେ, ସେଫ୍ରେ ଯିବା ଆସିବା କରିବେ। ତାଙ୍କର କି ତାଙ୍କର ପାଇପ୍ ପୁତୁଛନ୍ ଯେ ଏତେ ଦିନ ହେଲାଣି ଅଣ୍ଡରଗ୍ରାଉଣ୍ଡ ଖୋଳି ଖୋଳି ଏଗା ଅଲାଜିଆ ହେଇଗଲେନି। କେବେ ସାର୍ ମୁଇଁ କେ ଜାଣି ବେଚରା ମାନେ। ଡ୍ରାଇଭର ଜିନ୍ଦଗିଟା କେମିତି ଦେଖ, ଟିକେ ଟିକେ ପାଇଁ ପୁରା ଜୀବନ ପଳେଇବ। ହେଁ, ଆଜିର ଭିଡ଼ିଓ ଏତିକି ଥିଲା, ଏଇଠି ଶେଷ ହେଉଛି। ଆଗକୁ ଭଲ ଭଲ ଭିଡ଼ିଓ ଆଣିବି ବୋଲି ଆଶା କରୁଛି। ଲାଇକ୍, ସେୟାର, କମେଣ୍ଟ କରି ଜଣେଇବ।